Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନ୍ୟୁଜ୍, ଯେଉଁଟାକି ହେଉଛି, ତୁମମାନେ ଦେଖ, ଆମର ଓଟିଇଟି ପାସ୍ ନ କଲେ ଶିକ୍ଷକଙ୍କୁ ମିଳିବନି ପଦୋନ୍ନତି। ଆମର ପ୍ରମୋସନ୍ ହେବା ପାଇଁ ଓଟିଇଟି ଦରକାର। ସେଥିପାଇଁ ଆମର ଓଟିଇଟି ପାସ୍ ସାର୍ଟିଫିକେଟ୍ ନଥିଲେ ସମ୍ପୃକ୍ତ ଶିକ୍ଷକମାନଙ୍କୁ ଲେଭେଲ୍ ଭି ଏରୁ ସହକାରୀ ଶିକ୍ଷକମାନେ ବରିଷ୍ଠ ଶିକ୍ଷକ ଭାବେ ଲେଭେଲ୍ ବିକୁ ପଦୋନ୍ନତି ପାଇବେ ନାହିଁ। ସେଥିପାଇଁ ଓଟିଇଟି ବାଧ୍ୟତାମୂଳକ। ତେବେ ଏହି ନିଷ୍ପତ୍ତିକୁ ଆମ ସଂଘର ନେତାମାନେ ବିରୋଧ କରିଛନ୍ତି। ଆମର ନିର୍ଦ୍ଦେଶନାମା ବିରୁଦ୍ଧରେ ଶିକ୍ଷକଙ୍କ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। 60,000 ଛୁଇଁଲେଣି ସ୍ପେଶାଲ ଓଟିଇଟି ଆବେଦନ। କିନ୍ତୁ ଦେଖ, ଯଦି ଆମର ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହାଫଳରେ ଆବେଦନ ସମୟ ସୀମା ବୃଦ୍ଧି କରାହେଇଥିବାରୁ ଆମର ପ୍ରାୟ 1 ଲକ୍ଷ ପ୍ରାର୍ଥୀ ଛୁଇଁବ ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ 1.5 ଲକ୍ଷରୁ ଅଧିକ ଶିକ୍ଷକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। ଏଥିରୁ 2011 ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ସଂଖ୍ୟା ପ୍ରାୟ 75,000ରୁ ଅଧିକ ହେବ ବୋଲି ସୂଚନା ମିଳୁଛି। ତେଣୁ ଏ ସମ୍ପର୍କରେ ସହକାରୀ ଶିକ୍ଷକ ଲେଭେଲ୍ ଭି ଏର ଆବାହକ ଶିକ୍ଷକମାନଙ୍କ ଗ୍ରେଡ଼୍ ପେ 4200 ଟଙ୍କା ବୃଦ୍ଧି ସାଙ୍ଗକୁ ଜାରି ହୋଇଥିବା ଆମର କୁହାଯାଉଛି। ତେବେ ଏଇ ଥିଲା ନ୍ୟୁଜ୍। ଓଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଧନ୍ୟବାଦ।